ଭୟଙ୍କର ମାଡ଼ ଦେଇଛି ଟିମ୍ ଇଣ୍ଡିଆ, ଏବେ ବି ପାକିସ୍ତାନର ହେଉଛି ପୋଡ଼ା ଜଳା। ଅଭିଷେକ ଶର୍ମାଙ୍କ ମାଡ଼ ଖାଇ କ୍ଷତ ବିକ୍ଷତ ଅବସ୍ଥାରେ ପାକିସ୍ତାନ ଟିମ୍। ରାଗରେ ସୂର୍ଯ୍ୟକୁମାର ଯାଦବଙ୍କୁ ଘୁଷୁରୀ କହିଲେ ପାକିସ୍ତାନ ଖେଳାଳି। ଯୁଦ୍ଧ କ୍ଷେତ୍ର ହେଉ କି କ୍ରିକେଟ ମଇଦାନ, ସବୁଠି ପାକିସ୍ତାନକୁ ଧୂଳି ଚଟାଉଛି ଭାରତ। ହଁ ଦର୍ଶକ ବନ୍ଧୁ, ଏବେ ଟିମ୍ ଇଣ୍ଡିଆ ଠାରୁ ମାଡ଼ ଖାଇ ଏବେ ବି ପାକିସ୍ତାନର ପୋଡ଼ା ଜଳା ଚାଲିଛି। ଟିମ୍ ଇଣ୍ଡିଆ ଏମିତି ମାଡ଼ ମାରିଛି ଯେ ପାକିସ୍ତାନର ଏବେ ବି ବିନ୍ଧା ଛିଟିକା ହେଉଛି। ଅଭିଷେକ ଶର୍ମା ଆଉ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନ ଟିମ୍କୁ ପଡ଼ିଆ ମଝିରେ ସାରା ବିଶ୍ୱ ସମ୍ମୁଖରେ ଯେମିତି ଗୋଡ଼େଇ ଗୋଡ଼େଇ ଦୁର୍ଦ୍ଧର୍ଷ ଭାବରେ ଆକ୍ରମଣ କରିଥିଲେ, ତାକୁ ଦେଖିବା ପରେ ପାକିସ୍ତାନ ଟିମ୍ର 11 ଜଣ ଯାକ ଖେଳାଳି ଛାନିଆ ହୋଇପଡ଼ିଥିଲେ। ତେଣୁ ଏବେ ଟିମ୍ ଇଣ୍ଡିଆ ଠାରୁ ଭୟଙ୍କର ଭାବରେ ଲଜ୍ଜାଜନକ ପରାଜୟ ବରଣ କରିବା ପରେ ପାକିସ୍ତାନ ଟିମ୍ର ଇଜ୍ଜତ ମହତ ସବୁକିଛି ମାଟିରେ ମିଶି ଯାଇଛି। ଆଉ ସେହି ରାଗରେ ଏବେ ରକ୍ତ ଚାଉଳ ଚୋବାଇବା ଆରମ୍ଭ କରିଛି ପାକିସ୍ତାନ ଟିମ୍ ଆଉ ପାକିସ୍ତାନ ଟିମ୍ର ପୂର୍ବତନ ଖେଳାଳିମାନେ। କହିବା ପାଇଁ ଗଲେ ଟିମ୍ ଇଣ୍ଡିଆର ଶକ୍ତ ପ୍ରହାରରେ ପାକିସ୍ତାନ ଧରାଶାୟୀ ହୋଇଛି ଆଉ ମାଟି କାମୁଡ଼ି ସମ୍ପୂର୍ଣ୍ଣ ତଳେ ଗଡ଼ୁଛି। ତେଣୁ ଟିମ୍ ଇଣ୍ଡିଆର କଳ ବଳ କୌଶଳକୁ କେମିତି ସାମ୍ନା କରାଯିବ, ପାକିସ୍ତାନ ଏବେ ବାଉଳି ଚାଉଳି ହେଉଛି। ଆଉ ସେହି ରାଗରେ ସୂର୍ଯ୍ୟକୁମାର ଯାଦବଙ୍କୁ ଘୁଷୁରୀ ସହିତ ତୁଳନା କରି ଆକ୍ଷେପ କରିଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟ ଖେଳାଳି ମହମ୍ମଦ ୟୁସୁଫ, ଯାହାକୁ ନେଇ ଟିମ୍ ଇଣ୍ଡିଆକୁ ଭଲ ପାଉଥିବା ଦର୍ଶକମାନେ ଭୟଙ୍କର ଭାବରେ ରାଗି ଯାଇଛନ୍ତି। ଟିମ୍ ଇଣ୍ଡିଆ କାମରେ ଆକ୍ରମଣ କରୁଛି, କିନ୍ତୁ ପାକିସ୍ତାନ ଟିମ୍ କଥାରେ କଥାରେ ତାର ଜବାବ ଦେଉଛି। ବୋଧ ହୁଏ ସେହି ମ୍ୟାଚ୍କୁ ବା ଏସିଆ କପ୍କୁ ଲାଇଭ୍ କରାଯାଇ ନଥିଲେ ପାକିସ୍ତାନ ଟିମ୍ର ଦର୍ଶକମାନେ ପାକିସ୍ତାନ ଟିମ୍ ଇଣ୍ଡିଆକୁ ହରାଇଛି ବୋଲି କହିଥାନ୍ତେ। କିନ୍ତୁ ଭାଗ୍ୟ ଭଲ, ଏହି ମ୍ୟାଚ୍ ଲାଇଭ୍ କରାଯାଉଥିଲା ବା ସିଧା ପ୍ରସାରଣ ଚାଲିଥିଲା। ତେଣୁ ପାକିସ୍ତାନ ଦର୍ଶକମାନଙ୍କୁ ଆଉ ମିଛ କହିବାର ସାହସ ଜୁଟାଇ ପାରୁନାହାନ୍ତି। ତେଣୁ ଔଷଧ ବିକଳରେ ତାଟିଆ କାମୁଡ଼ିବା ଆରମ୍ଭ କରିଦେଇଛନ୍ତି ପାକିସ୍ତାନର ଖେଳାଳିମାନେ। ପ୍ରଥମେ ଇଣ୍ଡିଆନ୍ ଆର୍ମି ପାକିସ୍ତାନର ଘରେ ପଶି ତାଙ୍କୁ ମାରିଥିଲା ଆଉ ଆତଙ୍କବାଦୀମାନଙ୍କ ରକ୍ତରେ ହୋଲି ଖେଳି ତାଣ୍ଡବ କରିଥିଲା। ଆଉ ପରେ ପରେ ଏସିଆ କପ୍ରେ କ୍ରିକେଟ ମଇଦାନରେ ପାକିସ୍ତାନକୁ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ତେଣୁ ସେହି ରାଗରେ ଏବେ ବାଉଳି ଚାଉଳି ହେଉଛନ୍ତି ପାକିସ୍ତାନର ଖେଳାଳିମାନେ। ତେଣୁ ଜଣେ ପରେ ଜଣେ ଖେଳାଳି ଏବେ ଭାରତର ଖେଳାଳିମାନଙ୍କ ପ୍ରତି କଟୁ ମନ୍ତବ୍ୟ ଦେଉଛନ୍ତି, ଠିକ୍ ଯେମିତି ମହମ୍ମଦ ୟୁସୁଫ ଏବେ ସୂର୍ଯ୍ୟକୁମାର ଯାଦବଙ୍କୁ ଘୁଷୁରୀ ସହିତ ତୁଳନା କରିଛନ୍ତି। କିନ୍ତୁ ପ୍ରକୃତରେ କିଏ ଘୁଷୁରୀ, ତାହା ସାରା ବିଶ୍ୱ ଜାଣିଛି। ତେଣୁ ଟିମ୍ ଇଣ୍ଡିଆକୁ କିଛି କହିବାର ଆବଶ୍ୟକତା ନାହିଁ। ବ୍ୟୁରୋ ରିପୋର୍ଟ, ଆର୍ ଓଡ଼ିଶା ଟିଭି।